ବର୍ତ୍ତମାନ ରେଙ୍ଗାଲି ଜଳଭଣ୍ଡାରରୁ 4 ଗେଟ୍ ଦେଇ 7613 ଘନମିଟର ଜଳ ନିଷ୍କାସନ ହୋଇଥିବାରୁ ନଦୀ କୂଳରେ ଥିବା ଅର୍କିଲ ଗଣ୍ଡମଳା ସୁସୁବା ପଞ୍ଚାୟତ ଏବେ ପାଣି ଘେରରେ ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଏକର ଏକର ଧାନ ଜମି ଓ ରବି ଜାତୀୟ ଫସଲରେ ପାଣି ପଶି ଫସଲ ସବୁ ନଷ୍ଟ କରିଦେଇଛି ଏହି ବନ୍ୟା ପାଣି। ସୁସୁବା ଠାରୁ ଅକିଲ ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ହେଉଛନ୍ତି ସାଧାରଣ ଜନତା। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିବା ଫଳରେ ଦୁଇ ପାର୍ଶ୍ୱର କୂଳ ଧୀରେ ଧୀରେ ଖାଇ ଗାଁ ଆଡ଼କୁ ଗତି କରୁଛି। ଏଥିପାଇଁ ଏହାର ପ୍ରତିକାର ପାଇଁ ଜନସାଧାରଣ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଏବଂ ସମଲ ବ୍ୟାରେଜର 13 ଗେଟ୍ ଦେଇ 8100 ଘନମିଟର ଜଳ ନିଷ୍କାସନ ହେଉଛି। କଣିଆରୁ ଭଜମନ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।